ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖରେ କିପରି ଆପଣମାନେ ସୁସ୍ଥ ରହିପାରିବେ, ଏ ମଣିଷ ସମାଜ କିପରି ସୁସ୍ଥ ରହିପାରିବ, ସେ କେତୋଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ଆପଣ ନିଜକୁ ନିଜେ ଜାଣିପାରିବେ, ବିନା ମେସିନ୍ କୌଣସି ଟେଷ୍ଟ ନ କରିକି ବି କେମିତି ଆପଣ ଜାଣିପାରିବେ ଯେ ଆପଣ କେତେ ପରସେଣ୍ଟ ଆପଣ ସୁସ୍ଥତା ଅସୁସ୍ଥ ଅଛନ୍ତି କି ରୋଗୀଣା ଅଛନ୍ତି। ନିଜକୁ ନିଜେ ଆପଣ ଜାଣିପାରିବେ ଘରେ ବସିକି, ନା କେଉଁଠି ଯିବାର ଅଛି ନା କେଉଁଠି। ସାମାନ୍ୟ କିଛି ମିନିଟ୍ର ଏ ଭିଡ଼ିଓ ଦେଖିକି ଆପଣ ନିଜେ ଜାଣିପାରିବେ। ତେଣୁ ଯେଉଁ ମିଶନରେ ମୁଁ ଆଜି ଅଛି, ସେ ତାଠାରୁ ଯେତିକି ମୁଁ ଜ୍ଞାନ ପାଏ, ଇଚ୍ଛା ପ୍ରକାଶ କରେ, କିନ୍ତୁ ଇଏ ମଣିଷ ସମାଜ କେମିତି ସୁସ୍ଥ ରହିପାରିବ। ଆଜିକାଲି ଦୁନିଆରେ ଯେଉଁଭଳି ଭାବରେ ରୋଗ ବଢ଼ି ଚାଲିଛି, ସେ ପାଇଁ ତା'ର ଆମ କମ୍ପାନୀର ରିସର୍ଚ୍ଚ କରାଯାଉଛି, ଲୋକଙ୍କୁ କିପରି ଭାବରେ ଆମେ ସୁସ୍ଥ ରଖିପାରିବା। ତେଣୁ ଆପଣ ଏ ଭିଡ଼ିଓଟି ପୂର୍ଣ୍ଣ ଦେଖନ୍ତୁ। ଯଦି ପାଖରେ ଆପଣଙ୍କର ଖାତା ପେନ୍ ଥିବ, ବହୁତ ବଢ଼ିଆ। ଗୋଟିଏ ଗୋଟିଏ ପଏଣ୍ଟ କହିବି, ସେ ପଏଣ୍ଟର ବି ମୁଁ ଆନାଲାଇଜ୍ କରିବି। ଆପଣ ନିଜକୁ ନିଜେ ଫିଲ୍ କରିବେ। ଯେଉଁଟା ଯଦି ଠିକ୍ ଭାବିବେ, ନାଇଁ ନିଜକୁ ସୁସ୍ଥ ସେଇଭଳି ଭାବରେ ଫିଲ୍ କରୁଛନ୍ତି, ଓକେ ଅଛି ବୋଲି, ତାହେଲେ ଠିକ୍ ମାରିବେ, ନହେଲେ କ୍ରସ୍ ମାରିବେ, ନହେଲେ ଖାଲି ଛାଡ଼ିଦେବେ। ପ୍ରଥମଟି ହେଉଛି ଗେଟିଂ ଫ୍ରେଶ୍ ଇନ୍ ମର୍ଣ୍ଣିଂ। ତାମାନେ ତା'ର ଅର୍ଥ ହେଉଛି, ଆମେ ଦିନରେ ଥରେ ହେଲେ ବି ସୁଦ୍ଧା ଯେତେବେଳେ ଆମେ ପେଟ ଆମର ଯେମିତି ସଫା ହେଉଛି, ତାହେଲେ ଆମର ମଳତ୍ୟାଗ ଯେମିତି କ୍ଲିଅର୍ ହେଉଛି, ଯେମିତି ଝରଝରିଆ, ଯେଉଁଟାକି ଶରୀରଟା ଆମକୁ ହାଲକା ଫୁଲକା ଲାଗୁଛି ବିନା କୌଣସି ପ୍ରେସରରେ। ତାମାନେ ସକାଳୁ ଉଠିଲା ପରେ କେତେ ଲୋକଙ୍କର ଅଭ୍ୟାସ ଅଛି ଟିକେ ମର୍ଣ୍ଣିଂ ୱାକ୍ କରିବା କି ପାଣି ପିଇବା କି ଚାହା ପିଇବା। ଆଉ କିଛି ବଦ ଅଭ୍ୟାସ ଅଛି କି ପାନ, ବିଡ଼ି, ସିଗାରେଟ୍, ଗୁଟକା ଖାଇଲା ପରେ ହିଁ ଝାଡ଼ା ସେମାନେ ବାଥରୁମ୍ ଯାଆନ୍ତି, ନିଜକୁ ଫ୍ରେଶ୍ ହୁଅନ୍ତି। ସେସବୁ କିଛି ନ କରିବା ସତ୍ତ୍ୱେ ଦିନକୁ ଥରେ ଆପଣ ଆପଣଙ୍କର ଫ୍ରେଶ୍ ହେଉଛନ୍ତି, ମଳତ୍ୟାଗ କରୁଛନ୍ତି, ଯଦି କୌଣସି ବି ପ୍ରେସରାଇଜ୍ ନାହିଁ, ତାହେଲେ ଆପଣ ଠିକ୍ ମାରିବେ। ଯଦି କିଛି ହେଉଛି, ତାହେଲେ କ୍ରସ୍ ମାରିବେ। ଏକ ନମ୍ବର ପଏଣ୍ଟ ହେଲା। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଆପ୍ରୋପ୍ରିଏଟ୍ ୱେଟ୍। ତାମାନେ ମୁଁ ଆପଣଙ୍କୁ ନିଜର ଓଜନ ମାପିବାକୁ କହିପାରୁନି, ଆପଣ ନିଜକୁ ନିଜେ ଫିଲ୍ କରିପାରିବେ ନିଜର ଓଜନ ଆପଣଙ୍କର ବେଶୀ ଲାଗୁଛି କି କମ୍ ଲାଗୁଛି। ମେସିନ୍ର କୌଣସି ଆବଶ୍ୟକତା ନାହିଁ, ନିଜେ ନିଜକୁ ଫିଲ୍ କରିପାରିବେ। ନିଜର ସ୍କିନ୍ କି ନିଜର ଫ୍ୟାଟ୍ ଅଂଶ ଝୁଲି ପଡ଼ୁଛି କି ପେଟ ବାହାରିଛି କି, ନିଜେ ନିଶ୍ଚୟ ଜାଣିପାରିବେ। ଆପଣଙ୍କର ବୟସ ଆଉ ହାଇଟ୍ ଅନୁସାରେ କେତେଟା ୱେଟ୍ ରହିବା କଥା, ସେ ତ ଅଲଗା କଥା, କିନ୍ତୁ ଠିକ୍ଠାକ୍ ୱେଟ୍ ଅଛି କି ଆପଣ ସ୍ଲିମ୍ ଅଛନ୍ତି କି ଦେଖିପାରିବେ। ଆପଣଙ୍କର ଦ୍ୱିତୀୟଟା ହେଲା ଆପଣଙ୍କର ଓଜନ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ, ଠିକ୍ ମାରିବେ, ନଥିବ ରାଇଟ୍ ଭୁଲ ମାରିବେ। ତୃତୀୟଟି ହେଲା କ୍ଲିଅର୍ ସ୍କିନ୍। କ୍ଲିଅର୍ ସ୍କିନ୍ ଅର୍ଥ ଆପଣ ଗୋରା ହୁଅନ୍ତୁ ବି, ସାବନା ହୁଅନ୍ତୁ କି କାଳିଆ ହୁଅନ୍ତୁ, ତା'ର କିଛି ବି ଫରକ ପଡ଼ିନି। ଯାହା ବି ହେଲେ ଆପଣଙ୍କର ସ୍କିନ୍, ଯେଉଁ ତ୍ୱଚା ଆପଣଙ୍କର କ୍ଲିଅର୍ ଅଛି କି, କୌଣସି ବ୍ରଣ, କୌଣସି ଦାଗ କି କୌଣସି ବଥ କି ଆବୁ କିଛି ବି ବାହାରି ନାହିଁ। ଯଦି ବାହାରିଛି, ତାମାନେ ଆମ ଶରୀର ସିମ୍ପଟମ୍ କହୁଛି, ଶରୀରରେ କିଛି ବର୍ଜ୍ୟବସ୍ତୁ ଅଛି ଯେ କି ବାହାରକୁ ବାହାରିବା ପାଇଁ ପ୍ରୟାସ କରୁଛି। ତେଣୁକରି ଆପଣ ଦେଖିବେ ସ୍କିନ୍ ଆପଣଙ୍କର ସଫା ଅଛି କି ନାହିଁ, ଏତିକି। ଯଦି ଅଛି, ତାହେଲେ ରାଇଟ୍ ମାରନ୍ତୁ। ଚତୁର୍ଥଟି ହେଉଛି ଫିଲିଂ ଏନର୍ଜି। ତାମାନେ ଏନର୍ଜି ବୋଲେ ଯେମିତି ଆମେ ସକାଳୁ ଶଯ୍ୟା ତ୍ୟାଗ କରୁଛେ, ମାନେ ଆକ୍ଟିଭ ଯେଉଁଟା, ଶଯ୍ୟା ତ୍ୟାଗ କରୁଛେ, ରାତି 10ଟା ପର୍ଯ୍ୟନ୍ତ ଆମେ ବିଭିନ୍ନ କର୍ମ କରୁଛେ, ଯେମିତି କୌଣସି ସମୟରେ ଆମକୁ ଆଳସ୍ୟ ଲାଗୁନାହିଁ, ଆମର ଯାହା ନିତ୍ୟଦିନ କର୍ମ ଆମେ ଠିକ୍ଠାକ୍ କରିପାରୁଛେ, କାହା ଉପରେ ନିର୍ଭର କରୁନେ, ତାହାକୁ କୁହାଯାଏ ଫିଲିଂ ଏନର୍ଜି। ତେଣୁକରି ସେଇଟା ଯଦି ଠିକ୍ ଲାଗୁଛି, ଆପଣଙ୍କ ନିଜର କର୍ମ ନିଜେ କରିପାରୁଛନ୍ତି, ଆପଣଙ୍କ ଆଳସ୍ୟ ଲାଗୁନି, ଦିନବେଳା ଆପଣ ନିଦ୍ରା ଯାଉନାହାନ୍ତିନି କି କେଉଁଠି ଥକାନ ହାଲିଆ ମହସୁସ କରୁନାହାନ୍ତିନି, ତାହେଲେ ଆପଣ ଠିକ୍ ମାରିବେ। ଯଦି ସେଭଳି କିଛି ଅନୁଭବ କରୁଛନ୍ତି, ତାପରେ କ୍ରସ୍ ମାରିବେ, 4 ନମ୍ବର। 5 ନମ୍ବରଟି ହେଲା ଫିଲିଂ ହଙ୍ଗରି। ତାମାନେ ତା ଅର୍ଥ ହେଉଛି ଭୋକିଲା। ଆପଣଙ୍କୁ ଗୋଟେ ଲୋକ ମ୍ୟାକ୍ସିମମ୍ ଦିନକୁ ଦୁଇଥର ଯଦି ଠିକ୍ ଭାବରେ ଭୋକ ଲାଗେ, ତାହେଲେ ସେ ଲୋକ ସୁସ୍ଥ। ଯଦି ଭୋକ ଲାଗୁନି, ଯାହା କିଛି ଅଛି ଟିକେ ଖାଇଦେବା, ଟାଇମ୍ ହେଇଗଲାଣି କିଛି ଖାଇଦେବା, କିନ୍ତୁ ଏମିତି ଲାଗୁଛି ଯେ ହଁ ଭୋକ ଲାଗୁଛି, କିଛି ଭଲ ଭଲ ଜିନିଷ ହେଲେ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ନହେଲେ ଇଆଡ଼ୁ ସିଆଡ଼ୁ କିଛି ଅନ୍ୟ କିଛି କିଛି ଖାଇଲେ ବି ତୃପ୍ତି ହେଉନି, ତାହେଲେ ସେ ଭୋକ ଆପଣଙ୍କୁ ମାନେ ରୁଟ୍ କଲ୍ ଯେଉଁଟାକି ମୂଳ ମାନେ ଭୋକ ସେଇଟା ସେଇ ଟାଇପ୍ର ଭୋକ ନା ଲାଗୁନାହିଁ। ସେଇଟା ଯଦି ଲାଗୁଛି, ଯାହା ବି ଖାଇଲେ ଆପଣ ତୃପ୍ତି ମନେ କରୁଛନ୍ତି, ନହେଲେ ଭୋକ ଲାଗୁନି, ଯାହା ଟାଇମ୍ ହେଇଛି ଟିକେ କିଛିଟା ଖାଇଦେବା, ସେମିତି ଯଦି ଲାଗୁଛି ତାହେଲେ କ୍ରସ୍ ମାରିବେ। ଠିକ୍ରେ ଭୋକ ଲାଗୁଛି, ଯାହା ଖାଇଲେ ତୃପ୍ତି ହେଉଛି, ତାହେଲେ ରାଇଟ୍ ମାରିବେ। 6 ନମ୍ବର ହେଲା ସ୍ଲିପିଂ ୱେଲ୍, ତାମାନେ ଆପଣଙ୍କୁ ନିଦ ଏମିତି ନିଦ ହେବା ଦରକାର ଯେ କି ଗୋଟେ ଛୋଟ ପିଲା ଭଳିଆ ଗାଢ଼ ନିଦ୍ରା ଶୋଇଯିବ। କୌଣସି ଟିକେ ଯଦି ଆୱାଜ ହେଲା କି କେଉଁଠି ଲାଇଟ୍ ଜଳିଲା କି ଗୋଟେ ନିଦ ଭାଙ୍ଗିଯିବା, ରାତିରେ 2-3 ଥର ଉଠିବା, ପରିସ୍ରା କରିବା, ଏଇଭଳି ଯଦି ଲକ୍ଷଣ ଅଛି ତାହେଲେ କ୍ରସ୍ ମାରିବେ। ଯଦି ରାତିରେ ଶୋଉଛନ୍ତି, ଯେତେବେଳେ ଆପଣ ଶୋଇଲେ ସକାଳୁ ଉଠିବା ମାନେ ଗୋଟିଏ ଥର ଉଠୁଛନ୍ତି ଗାଢ଼ ନିଦ୍ରାରେ, ତେଣୁ ସେଠି ରାଇଟ୍ ମାରିବେ। ଯଦି ରାତିରେ ନିଦ ଭାଙ୍ଗି ଯାଉଛି କି ନିଦ ହେଉନାହିଁ ତାହେଲେ କ୍ରସ୍ ମାରିବେ। 7 ନମ୍ବରଟି ହେଲା no pain and aches in body, ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯେମିତି କୌଣସି ବ୍ୟଥା ନାହିଁ, ଯେମିତି ଆଣ୍ଠୁ ବ୍ୟଥା, କମର ବ୍ୟଥା, କିନ୍ତୁ ଅଚାନକ କେଉଁଠି ଗୋଟେ ଚୋଟ ଲାଗିଗଲା ବ୍ୟଥା ହେଲା ସେଇଟା କିଛି ମାଇନା କରୁନି, କିନ୍ତୁ କଣ୍ଟିନ୍ୟୁ ଗୋଟେ ବ୍ୟଥା ଦରଜ ଅଛି, ଆଣ୍ଠୁରେ ଅଛି କି କମରରେ ଅଛି, ବେକରେ ଅଛି, ଯଦି ଅଛି ତାହେଲେ ଆପଣ କ୍ରସ୍ ଛକି ମାରିବେ, ଯଦି ନାହିଁ ତାହେଲେ ଠିକ୍ ମାରିବେ। ସାମୟିକ କେଉଁଠି ଚୋଟ ଲାଗିଲେ ବ୍ୟଥା ଲାଗିଲା ସେ ପାଇଁ କିଛି ଫରକ ନାହିଁ, ତାହେଲେ ଯଦି କଣ୍ଟିନ୍ୟୁ ବ୍ୟଥା ଅଛି ସେଇଟା ଆପଣଙ୍କର କ୍ରସ୍, ଯଦି ସେମିତି କିଛି ନାହିଁ ତାହେଲେ ଠିକ୍ ମାରିବେ। 8 ନମ୍ବର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ପଜିଟିଭ୍ ଥିଙ୍କିଂ। ପଜିଟିଭ୍ ଥିଙ୍କିଂ କଥା କହିଲେ ଗୋଟେ ଲୋକ ଦିନମାନ ସକାରାତ୍ମକ ଚିନ୍ତା ଭାବନା କରୁଛି, କୌଣସି ବି ପରିସ୍ଥିତିରେ ସେ ତାଙ୍କ ମନରେ ନକାରାତ୍ମକ ଚିନ୍ତା ଭାବନା ଆସୁନି। ହଁ, ଏମିତି କଥା ପ୍ରସଙ୍ଗରେ କେଉଁଠି କଥା ସେମିତି ହେଲେ ସାମୟିକ କିଛି ଆସିଗଲା ସେଇଟା ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ଏକଲାପଣ ଥିଲାବେଳେ ବିଭିନ୍ନ ମନରେ ଚିନ୍ତା ଆସୁଛି, ଭୟ ଆସୁଛି, ସବୁବେଳେ ଗୋଟେ ନକାରାତ୍ମକ ଚିନ୍ତା ଭାବନା ଆସୁଛି, ତାହେଲେ ସେ ସିମ୍ପଟମ୍ କହୁଛି ଯେ ଶରୀରରେ କୌଣସି ନା କୌଣସି କିଛି ଦୁର୍ବଳତା ଅଛି, ନିଜର ମାନେ କିଛି ଦୁର୍ବଳତା ଅଛି, ସେଇଟା ପାଇଁ ମନରେ ସକାରାତ୍ମକ ଚିନ୍ତା ଆସୁନାହିଁ, ଉର୍ଜା ଶକ୍ତି ଜାଗ୍ରତ ହେଉନି। ଆମର ସବୁବେଳେ ହସ ଖୁସି ମନ ରହିଲେ ଆମ ତ୍ୱଚା ଉଜ୍ଜଳ ରହେ, ଆମ ଶରୀର ଭଲ ରହେ। ସେଇପାଇଁ ଯଦି ସେଇ ରକମ ଆସୁନାହିଁ, ଏକଲାପଣରେ ଯଦି ଆପଣଙ୍କୁ ନକାରାତ୍ମକ ଚିନ୍ତା ଭାବନା ଆସୁଛି, ତେଣୁ ସେଠି ଛକି ମାରିବେ। ଯଦି ସକାରାତ୍ମକ ସବୁବେଳେ ଆସୁଛି କି ଥାଉ ନଥାଉ ଏକଲେ ଭଲ ଖୁସି ବାସି ହସ ମଜାସରେ ଅଛନ୍ତି, ତାହେଲେ ସେଇଟା ରାଇଟ୍ ମାରିବେ। ତେଣୁ 8ରୁ କେତେ ଆପଣଙ୍କର ପରସେଣ୍ଟେଜ୍ ହେଲା ନିଶ୍ଚୟ ମୋତେ ଯଦି ହ୍ୱାଟ୍ସଅପ୍ କରିବେ, କିଛି ଚିନ୍ତା କରିବାର ନାହିଁ। କେତେ ବି ଆସୁଛି, ପୋର୍ ଅଛି କି ବ୍ୟାଡ଼୍ ଅଛି କି ନର୍ମାଲ୍ ଅଛି, ଗୁଡ଼୍ ଅଛି। ମୋ ନମ୍ବର ହେଉଛି 9439652729। ନିଶ୍ଚୟ ଆପଣଙ୍କୁ ଆଗାମୀ ଭିଡ଼ିଓରେ ମୁଁ ସଜେଷ୍ଟ ଆମେ କଥା ହେବା। ସବୁ ସମସ୍ୟାର ସମାଧାନ ଅଛି, ତ କିଛି ଆ ଦେହରେ ଦୁଃଖ କରିବାର ନାହିଁ। ଯେଉଁଟାକି ଆ ବିଷୟରେ ଆ ପରରେ ଭିଡ଼ିଓ ଆମେ କହିବା ଯେ ଫାଷ୍ଟିଂ, ଯେଉଁଟାକି ଉପବାସ ମଣିଷର କେତେ ମହତ୍ତ୍ୱ ଅଛି, କେତେ ଗୁରୁତ୍ୱ ଅଛି, କେତେ ଘଣ୍ଟା ଉପବାସ ରହିବାର ଅଛି, ଉପବାସର ସମୟରେ କ'ଣ ଖାଇବାର ଅଛି, ତ ଉପବାସ ରହିଲେ ଆମର ଶରୀରର ପ୍ରାଣ ଶକ୍ତି ବା ହିଲିଂ ପାୱାର କେମିତି କାମ କରୁଛି, ସେ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚୟ ଆପଣଙ୍କୁ ଚର୍ଚ୍ଚା କରିବି। ତ ଏଇ ଭିଡ଼ିଓରେ ଏତିକି। ଏକ୍ଜାମ୍ପଲ୍, ଯଦି ଆମେ ଏଇ କେଉଁ ସିମ୍ପଟମ୍ରେ ହେଉଛି, ଯଦି ଆମେ ଔଷଧ ଖାଉଛେ, ଏଲୋପାଥି ଔଷଧ ଖାଉଛେ, ଏଲୋପାଥି ଔଷଧ ଆପଣ ଜାଣନ୍ତୁ କୌଣସି କ୍ଷେତ୍ରରେ ବଡ଼ ବଡ଼ ଡିଜିଜ୍ରେ ରୁଟ୍ କଲ୍ରେ କାମ କରୁନାହିଁ। ସାମୟିକ ଏକ୍ଜାମ୍ପଲ୍ ଧରୁଛନ୍ତି, ଗୋଟେ ଘରେ ଗୋଟେ ମୂଷା ମରିଯାଇଛି, ଆମେ କିଛି ଜାଣିପାରୁନେ କେଉଁଠି ମୂଷା ମରିଛି ବୋଲି, ଆମେ ଦେଖିଲେ ଗନ୍ଧ ହେଉଛି, ସାମାନ୍ୟ କିଛି ପରଫ୍ୟୁମ୍ ସ୍ପ୍ରେ କରିଦେଲେ, ରୁମ୍ ସ୍ପ୍ରେ କରିଦେଲେ, କିଛି କ୍ଷଣ ପାଇଁ ରୁମ୍ ଠିକ୍ ଲାଗିଲା, ଏକ ଲାଗିଲା, ଫେର୍ ଯେଉଁ କଥାକୁ ସେ କଥା। ଏଲୋପାଥି ଔଷଧ ସେଇ ଟାଇପ୍ର। ତେଣୁକରି ଯଦି ସେ ମୂଷାଟିକୁ ଆମେ ଯଦି ମରା ମୂଷାଟିକୁ ଯଦି ଖୋଜିକି ବାହାର କରିଦେବା, ତାହେଲେ ଆମକୁ ଅସୁବିଧା ହେବ ନାହିଁ। ତେଣୁକରି ଏଲୋପାଥି ଔଷଧ ଖୋଜୁନି କ'ଣ ପାଇଁ ଏ ଡିଜିଜ୍ଟା ହେଲା, କିନ୍ତୁ ମାନେ ଚପେଇ ଦେବାରେ, ମାନେ ଯେଉଁ ରୋଗଟାକୁ ଟିକେ ସାମାନ୍ୟ ତାକୁ ଦବେଇ ରଖିବାରେ ଏଲୋପାଥି ଔଷଧ କାମ କରୁଛି ଯେତେଟା ଲକ୍ଷ୍ୟ କରାଯାଉଛି। କାରଣ ଯଦି ହୁଅନ୍ତା, ଲୋକ ଏତେ ରୋଗଗ୍ରସ୍ତ ହୁଅନ୍ତେ ନାହିଁ। ତେଣୁ ଆପଣମାନେ ଧ୍ୟାନପୂର୍ବକ ଦେଖିବେ, ନିଜକୁ ନିଜେ ସଚେତନ ହେବେ, ଜାଣିବେ କେତେ ପରିମାଣରେ ଆପଣ ସୁସ୍ଥ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।